Welcome to Mamuni lifestyle. ଆମର ଆଜି ପ୍ରସ୍ତୁତ କରାଯାଇଛି ସୁଜି ମଣ୍ଡା। ତା ପାଇଁ ଇନଗ୍ରିଡ଼ିଏଣ୍ଟ ହେଉଛି ସୁଜି, ନଡ଼ିଆ ପୁର ଆଉ କୋବିରେ ତିଆରି ହେଇଛି ପୁର, ଯାହାର ପ୍ରସ୍ତୁତି ପ୍ରଣାଳୀ ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଛି। ଏବେ ଆମେ କେମିତି ପିଠା ତିଆରି କରାହେବ, ଏଇଟା ମୋ ବୋଉ କରୁଛି, ତମେ ଆପଣମାନେ ଦେଖନ୍ତୁ। ତ ଏମିତି ହାତ ସାହାଯ୍ୟରେ ଗୋଲ ଗୋଲ କିନା ବନେଇଦେବେ ତାର ଖୋଳ। ତାପରେ ଏବେ ସେ ନଡ଼ିଆ ପୁର ପିଠା କରିବ, ଯେଉଁଟା ସୁଜି ମଣ୍ଡା କୁହାଯାଏ। ନଡ଼ିଆ ପୁରରେ ତିଆରି ହେଲା, ଦେଖନ୍ତୁ। ଆଉ ମା ହାତ ତିଆରି ତ ଜାଣିଥିବେ, ସବୁବେଳେ ସ୍ପେସିଆଲ୍। ଯାହା ସେମାନେ କରିପାରିବେ, ଆମେ ତ ସେଗୁଡ଼ା କିଛି କରି ବି ପାରିବା ନାହିଁ। ତ ଏମିତି କିଛି ତିଆରି ହେଇଗଲା ସୁଜି ମଣ୍ଡାରେ ନଡ଼ିଆ ପିଠା। ଏଇଟା ମଣ୍ଡା, କୋବି ମଣ୍ଡା। କୋବି ମଣ୍ଡାକୁ ଦେଖନ୍ତୁ, ସେମ୍ ଆକାରରେ ତାକୁ ଗୋଲ କରିଦେବେ, ଗୋଲ କରିକି ପୁର ପୁରେଇ ଦେବେ। କିନ୍ତୁ ସେଇଟା ନଡ଼ିଆ ଥିଲା ତ ସେମିତି ତା'ର ସେପ୍ ଥିଲା, ଏଇଟା ଗୋଲ ସେପ୍ରେ ହେବ ମଣ୍ଡା। ଏଇଟା ହେଉଛି କୋବି ମଣ୍ଡା। ତାପରେ ଗୋଟେ ଇଟିଲି ଛାଞ୍ଚ ଦିହରେ ପାଣି ଗରମ କରିଦେବେ। ପାଣି ଯେତେବେଳେ ଫୁଟି ଆସିବ, ତା ଦେହରେ ଇଟିଲି ଛାଞ୍ଚ ଦିହରେ ଟିକେ ତେଲ ମାରିକି ସବୁ ପିଠା ରଖିଦେବେ ସିଝେଇବା ପାଇଁକି। ତାପରେ ଭାରି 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 ତିନିଟା ଭାରିରେ ଦିଆଯିବ। ତାପରେ ପିଠା 15ରୁ 20 ମିନିଟ୍ ବସିଲା ପରେ ସିଝିଯିବ। ସିଝିଗଲେ କାଢ଼ିକି ଖାଇବେ। ଆଉ ବହୁତ